एक्सक्यूज मी जहा कह सत कह ଅନେକ ଅଭିଯୋଗର ଆଙ୍ଗୁଳି ଯାହାକୁ ନିର୍ଦ୍ଦେଶ ହୁଏ ସମାଜର ବିଭିନ୍ନ ଲୋକେ ଯାହା ବିରୁଦ୍ଧରେ ଅଭିଯୋଗ କରନ୍ତି ଆମେ ତାଙ୍କୁ ଡାକି ଆଣୁ ନିମନ୍ତ୍ରଣ କରୁ ତରଙ୍ଗର ଏଇ ଅଦାଲତକୁ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି ମାଧ୍ୟମରେ ଆମେ ତାଙ୍କଠୁ ଶୁଣୁ ତାଙ୍କ କଥା ଏବଂ ଜନତାଙ୍କର ଅଭିଯୋଗ ମୁଁ ତାଙ୍କ ସାମ୍ନାରେ ଥୁଏ ଯୁକ୍ତିତର୍କ ହୁଏ ଯାହା ଫଳାଫଳ ମିଳେ ତାକୁ ବିଚାର କରି ମାନ୍ୟବର ବିଚାରପତି ଯାହା ରାୟ ଦିଅନ୍ତି ତାକୁ ଆମେ ସମସ୍ତେ ମାନିନେଉ ତେବେ ଆଜିର ଅଭିଯୁକ୍ତ ହେଲେ ଶ୍ରୀଯୁକ୍ତ ବିକ୍ରମ ଦାସ ପିତା ଦିବାକର ଦାସ ଗ୍ରାମ ଦେବେନ୍ଦ୍ରପୁର ସୋର ବାଲେଶ୍ୱର ପେଶାରେ ସେ ଜଣେ ଢାବା ହୋଟେଲ ମାଲିକ ଜାମଝାଡ଼ିଠାରେ ଜାତୀୟ ରାଜପଥ 5 ନମ୍ବର ଜାତୀୟ ରାଜପଥ ପାଖରେ ତାଙ୍କର ଗୋଟିଏ ଢାବା ଅଛି ରଙ୍ଗିଲା ଢାବା ତେବେ ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଅନୁମତି ଦେବେ ଅନୁମତି ଦିଆଗଲା ବିକ୍ରମ ଦାସ ହାଜିର ହୋ ବିକ୍ରମ ଦାସ ହାଜିର ହୋ ବିକ୍ରମ ଦାସ ହାଜିର ହୋ ବସନ୍ତୁ ଆପଣ ୟାକୁ ଛୁଇଁ କୁହନ୍ତୁ ଯାହା କହିବି ସତ କହିବି ପନିର ଅଛି ଆ ଭିତରେ ୟାକୁ ଛୁଇଁ କୁହନ୍ତୁ ଯାହା କହିବି ସତ କହିବି ହଁ ହେଲା ଆଉ ଆକୁ ଛୁଇଁ କହୁ ଯାହା କହିବି ସତ କହିବି ବସନ୍ତୁ ଆପଣଙ୍କ ନାଁ ବିକ୍ରମ ପୁରା ନାଁ ଦାସ ଆଗରେ ଶ୍ରୀଯୁକ୍ତ ଶ୍ରୀଯୁକ୍ତ ବିକ୍ରମ ଦାସ ଆପଣ ଢାବା ହୋଟେଲ କରିଛନ୍ତି ଢାବା ତ କରିଛ ହୋଟେଲ କ'ଣ ପଇସା ପତ୍ର ନାଁ ଢାବା ଆପଣଙ୍କ ଢାବାର ନାଁ ରଙ୍ଗିଲା ଢାବା ରଙ୍ଗିଲା ଜାମୁଝାଡ଼ି ଭଦ୍ରକ ତେବେ ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି କି ବହୁତ ଗୁଡ଼ିଏ ଅଭିଯୋଗ ଲୋକଙ୍କର ଅଛି ଯେଉଁମାନେ ଆପଣଙ୍କ ଢାବାରେ ଖାଆନ୍ତି ନିୟମିତ ଖାଇବା ଲୋକଙ୍କ ସଂଖ୍ୟା ବି ଅଛି ଆପଣଙ୍କ ନାଁରେ ପ୍ରଥମ ଅଭିଯୋଗ ହେଲା ରାତିରେ ବହୁତ ବସ୍ ଆପଣଙ୍କ ଢାବା 75 ବସ୍ ଲାଗୁଛି ତାପରେ ଆମର କ'ଣ କି ଏବେ ଓଡ଼ିଆ ଆମର ଯେଉଁ ଆସୁଛନ୍ତି ସବୁ ପ୍ରାୟ ସେ ଯେଉଁ ସେପଟ ସାଇଡ଼ରୁ ସେ ବାଲେଶ୍ୱର ବାରିପଦା ସାଇଡ଼ କେଉଁଝର ସାଇଡ଼ରୁ ଯେଉଁ ଲୋକ ଯାଇକି ସବୁ ଆସୁଛନ୍ତି ସେ ଖାଇବେ ପଇସା ନଦେଇକି ମୁଣ୍ଡ ବାଳ ଖୋଲିକି ଭାତରେ ପକେଇଦେବେ କହିବେ ଭାତରୁ ବାଳ ବାହାରିଲା ଆମେ ଖାଇବାନି ବୋଲି କହିକି ପଳେଇବେ ଏମିତି ଅଭିଯୋଗ ଆଇ ଡୋଣ୍ଟ ଲାଇକ୍ ନାଇଁ କଥାଟା ସେଇଆ ନୁହେଁ ଆପଣ ଅଭିଯୋଗଟା ଶୁଣନ୍ତୁ ଅଭିଯୋଗ ହେଲା ଯେ ଯେଉଁ 75 ସରିକି ବସ୍ ଆପଣଙ୍କ ଢାବା ସାମ୍ନାରେ ଲାଗେ ରାତିରେ ସେ 75 ବସ୍ର ଡ୍ରାଇଭର କଣ୍ଡକ୍ଟର ଆଉ ହେଲ୍ପର ସେମାନେ ମାଗଣା ଖାଆନ୍ତି ଭଲ ସେଇ ନେଇକି ତ ବସ୍ ସିଏ ରଖନ୍ତି କିନ୍ତୁ ତାଙ୍କୁ ମାଗଣା ଖାଇବାକୁ ଦେବା ବଦଳରେ ଆପଣ ନିମ୍ନମାନର ଖାଦ୍ୟ ବସ୍ ଯାତ୍ରୀମାନଙ୍କୁ ଦିଅନ୍ତି ଏ କଥା ସତ କି ମୁଁ ତ ଏକା ଆମର ଏକା ଜିନିଷ ପ୍ରାୟ କରାଯାଏ ଆମର ଡ୍ରାଇଭର ଫାଇଭରକୁ ଯାହା ଦିଆଯାଏ ସେଇଆ ଡ୍ରାଇଭର ହେଲ୍ପର କଣ୍ଡକ୍ଟର ଯାହା ଖାଉଛନ୍ତି ଆମେ ଲୋକମାନଙ୍କୁ ବି ସେଇଆ ଦେଉ ଏତିକି ଖାଲି କଥା ଯେ ଆମେ କଣ୍ଡକ୍ଟର ଡ୍ରାଇଭର ହେଲ୍ପର ଏମାନଙ୍କୁ ଆମେ ଫ୍ରିରେ କରିଦେଲେ ସେମାନେ ବସ୍ଟା ସିଟ୍ ଲଗାନ୍ତି ମାଲିକ ଲେବୁଲ୍ରେ ଏଇଟା ଆମର ଖେଳ ଆମର ଏଇଟା ମାଲିକ ମାଲିକ ସହିତ କଥାବାର୍ତ୍ତା ମାନେ ମୁଁ ଢାବା ମାଲିକ ମୁଁ ପୁରା ଡାଇରେକ୍ଟ ବସ୍ ମାଲିକଙ୍କ ସହିତ କଥାବାର୍ତ୍ତା କରିବି ତୁମ ବସ୍ ସେଇଠି ଲାଗିବ ଲାଗିଲା ପରେ ଏତିକି ଆମେ ଖାଉ ଯଦି ମାଲିକ ବର୍ତ୍ତମାନ ପଇସା ହେଇଥାନ୍ତା କେତେ ଟଙ୍କା ଦିଅନ୍ତା କ୍ୱାଲିଟିରେ କିନ୍ତୁ ଆମର କିଛି କମ୍ପ୍ରମାଇଜ୍ ନାହିଁ କିନ୍ତୁ ବସ୍ ଯାତ୍ରୀମାନଙ୍କର ଅଭିଯୋଗ ଯେ ଆପଣ ଖରାପ କ୍ୱାଲିଟିର ଖାଇବା ଦିଅନ୍ତି ଖାଇବେନି ଆପଣଙ୍କୁ ମୁଁ କ'ଣ ତାଙ୍କ ପାଟିରେ ନେଇ ଗଳି ଦେଉଛି ଖାଅ ତୁମେ ଖାଅ ଖାଅ ଆରେ ଭାଇ ତୁମ ଦୋକାନ ଖୋଲା ହେଇଛି ତୁମ ମନ ହେଲେ ଖାଇବ ନ ଖାଇଲେ ଡୋ ପ୍ରାୟ ସମୟରେ କମନ୍ ଅଭିଯୋଗ ଅଛି ଡାଲି କିମ୍ବା ତଡ଼କା ଜାତୀୟ ଖାଦ୍ୟ ଆମ୍ବିଳା ଲାଗେ ଏବଂ ଯଦି କେହି କଷ୍ଟମର ଆସି ସିଧାସଳଖ କହେ ଭାଇନା ଏଇଟା ଆମ୍ବିଳା ଲାଗୁଛି ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତୁ ଟମାଟୋ ସସ୍ ଦିଆଥାଏ ମୁଁ ଜାଣି ଟମାଟୋ ସସ୍ ପଡ଼ିଲେ ହିଁ ଖଟା ଲାଗିବ ଆକ୍ଚୁଆଲି ଟମାଟୋ ସସ୍ କି ଚିଲି ସସ୍ ଆଉ ତାପରେ ବେଳେବେଳେ ସିଏ ଆଜ୍ଞା କ'ଣ କି ବେପାର ମିଛ ଆଜ୍ଞା ବେପାରିବୁ ତ ପାର ବେପାର ତେଣୁ ଆମେ କ'ଣ କରୁ ଧରଯୋଉ ଆଜି ରାତିରେ ଆମେ ପାଖାପାଖି 300 ଲୋକଙ୍କ ପାଇଁ ଆୟୋଜନଟି କରିଦେଇଛୁ ଆମର ମାନେ ଡାଲିଟା ବତୁରି ଦିଆହେଇଛି ତ ସେଦିନ ଖାଇଲେ 150 ଲୋକ ଆଉ 150 କ'ଣ ଫୋପାଡ଼ି ଦେବେ ଆଜ୍ଞା ଡାଲି ରେଟ୍ କ'ଣ ହେଲାଣି ଆପଣ ଦେଖୁଛନ୍ତି ନା ନାହିଁ ତେଣୁ ଆମେ ରଖିଦେଉ ନେକ୍ସଟ ପୁଣି ଯେଉଁ ଆଉ 150 ଲୋକଙ୍କର ଆଇଟମଟା ତା'ର ମିଶି ଦିଆଯାଏ ଅଭିଯୁକ୍ତଙ୍କର ଏଇ କଥାକୁ ନୋଟ୍ କରାଯାଉ ବାସି ପଖାଳ ଯେ ଡାଲିର ଦର ବଢ଼ିଯିବା ଯୋଗୁଁ ବାସି ଡାଲି ସେ ଖାଇବାକୁ ଦେଉଛନ୍ତି ବସ୍ ଯାତ୍ରୀମାନଙ୍କୁ ନା ନା ବାସି ପଖାଳ ଖାଇଲାକୁ ପେଟରେ ଘା ହେଉନି ଥଣ୍ଡା ହେଉନି ରୋଗ ହେଉନି ଆମ ବାସି ଡାଲି ଖାଇଦେଲାକୁ ହେଇଯାଉଛି ବାସି ଖାଇବାର ଅଭ୍ୟାସ ଓଡ଼ିଆଙ୍କ ଭିତରେ ଅଛି
ଏଠି ବାସି ପାଖଳ ପଖାଳର ମଜା ଯାହା ବାସି କ୍ଷୀରି ରାତିରେ କ୍ଷୀରି ଫ୍ରିଜରେ ରଖିଦେଇଥିବେ ସକାଳୁ ଖାଇବେ ତା ଟେଷ୍ଟ ଦେଖିଛନ୍ତି କିନ୍ତୁ ପଞ୍ଜାବୀ ମାନେ ବାସି ତଡ଼କା ଖାଆନ୍ତିନି ସେ ପଞ୍ଜାବରେ ରହିବ ଯେଉଁମାନେ ବାସି ତଡ଼କା ଖାଇପାରିଲୁ ପଞ୍ଜାବ ଓଡ଼ିଶାରେ ରହିବ ମାନେ ବାସି ଖାଇବ ଢାବାର କନସେପ୍ଟ ହେଲା ସଜ ତଟକା ଲୋକ ଆଶା କରନ୍ତି ଯେ ଏଠି ତଟକା ଜିନିଷ ଖାଇବାକୁ ମିଳିବ ତଟକା ଦିଆଯାଏ ପୁରା ସାଙ୍ଗେ ସାଙ୍ଗେ ରାନ୍ଧିକି ଦିଆଯାଏ ଆପଣ ଯେଉଁ ଢାବାରେ କେତେ ମୋ ଢାବାକୁ ଯିବେ ରଙ୍ଗିଲା ଢାବାକୁ ଯାଇ ପହଞ୍ଚିବେ ଆପଣ କୁକୁଡ଼ା ଚିକେନ୍ ଟିକେ ଖାଇ ବୋଲି ମଗେଇଦେବେ ମୁଁ ଯେତିକି ଲେଟ୍ କରିବି ଆପଣ ଭାବିବେ ଇଏ ବୋଧେ କୁକୁଡ଼ା ଖୋଜିବା ଲାଗି ପଳେଇଲେ କାମ ମାନେ ଆମେ ସେତିକି ଲେଟ୍ କରୁ ତା'ମାନେ ଲୋକଙ୍କ ଭିତରେ ଗୋଟେ ଧାରଣା ଆସୁଛି କୁକୁଡ଼ା କାଟିଲେ ପୁରା ତାଜା କଞ୍ଚା ବ୍ଲଡ୍ ସେ କୁକୁଡ଼ା ଉପରେ ଘଷିକି କାଟିକି ପୁରା ମସଲା ସେଠି ବାଟିଲା ଭଳିଆ ସେତିକି ସମୟ ଲାଗିବ ତା'ପରେ ଚିକେନ୍ ଆଇଟମ୍ଟି ଦିଏ ତା'ମାନେ ଆପଣ ଜାଣିଶୁଣି ସେତିକି ସମୟ ବିଳମ୍ବ କରନ୍ତି ଯେ ଲାଗିବ ଯେମିତି ତଟକା ଦିଆଯାଏ ସାଙ୍ଗେ ସାଙ୍ଗେ ଦେଲେ ଯଦିଓ ବାସି ଦିଆଯାଏ ସାଙ୍ଗେ ସାଙ୍ଗେ ଦେଲା ମାନେ ଲୋକ କହିବେ ଏଇଟା କରିକି ରଖିଥିଲେ ତେଣୁ କାହିଁକି ସେଇ ଜିନିଷ କର ସେଇ ପୁରୁଣା ଜିନିଷ ଦିଅ କିନ୍ତୁ ଟିକେ ଷ୍ଟାଇଲ୍ ମାରିକି ତାହେଲେ ବିଳମ୍ବର ଅଭିଯୋଗ ବି ସତ୍ୟ ତେବେ ଦ୍ୱିତୀୟ ଅଭିଯୋଗ ଏଇଟା ବି ଅଭିଯୋଗ ଥିଲା ଯେଉଁମାନେ ଖାଇଛନ୍ତି ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି ତା ଭିତରେ ବାସି ଖାଇବାଟା ଦବା ସେଇଟା ସବୁଠୁ ବଡ଼ ଅଭିଯୋଗ ପରବର୍ତ୍ତୀ ଅଭିଯୋଗ ହେଲା ତାଙ୍କ ଢାବାରେ ଯେତେବେଳେ 2000 ଲୋକ ପ୍ରତ୍ୟେକ ଦିନ ଖାଆନ୍ତି ସେ ଢାବାରେ କୌଣସି ପ୍ରକାର ୟୁରିନାଲର ସୁବିଧା ନାହିଁ ଆମେ ସମସ୍ତେ ଜାଣିଛୁ ଯେ ଢାବାରେ ପୁରୁଷ ଲୋକମାନଙ୍କ ପାଇଁ ସିନା ଅସୁବିଧା ନାହିଁ ରାତିରେ ବସ୍ ଲାଗୁଛି ସେମାନେ ଶୌଚ କରିଦେବେ କିନ୍ତୁ ସ୍ତ୍ରୀ ଲୋକମାନେ କେତେ ହଇରାଣ ହେଉଛନ୍ତି ଏ କଥା କ'ଣ ସତ ସେଇଥି 2000-2500 ଲୋକଙ୍କ ପାଇଁ ଆପଣ ୟୁରିନାଲ ଶୌଚାଳୟ କରିନାହାନ୍ତି ମାନେ ଶୁଣନ୍ତୁ ମୁଁ କହିବା କଥା ଆମର ଦେଖନ୍ତୁ ସେଠି ସେ ବି ସୁବିଧା ନାହିଁ ଆମ ତ ପଦାରେ ଅଭ୍ୟାସ ଆମ ସମସ୍ତ ସିଧା କଥା ମୁଁ କହୁଛି କଥାଟା ବୁଝୁ ଯଦି ସେମିତି ହାଇଫାଇ ତମେ ଯଦି କିଏ ଆସିଲ ଆସିଲ ତମେ ବାଟରେ ପେଟ୍ରୋଲ ଟ୍ୟାଙ୍କି ପାଖରେ କେଉଁଠି ୟୁରିଆନ ଥିବ ସେଠି କାମ ସାଧିକି ଆସିବ ତମେ ଢାବା ପାଖରେ ଆସିକି ଯଦି ଖୋଜିବ ଏଇଟା ଆମେ ଇନ୍ଦ୍ରଭବନ ଫାଇଭ୍ ଷ୍ଟାର୍ ହୋଟେଲରେ ଯିବ ଖାଇବା ନୁହେଁ ଆପଣଙ୍କ ଘରର ସ୍ତ୍ରୀ ଲୋକ ତମେ ଯଦି ପଦାରେ ଏକ କରିପାରୁନ ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇକି ଏକ କର ନହେଲେ ସାଙ୍ଗରେ ଗୋଟେ ବାଥରୁମ୍ ଧରିକି ଆସ ଯେଉଁଠି ମନ ସେଠି ଚାରି ତାଟି ଘେରିଦିଅ ଭିତରେ କମଡ଼ ପକେଇ ଦେଇ ଏକ କର ଦୁଇ କର ଶୁଅ କିଏ ଦେଖୁଛି ଢାବାକୁ ଆସିବ ଢାବା ଷ୍ଟାଇଲରେ ଗାଁରେ ଝାଡ଼ା ଯିବ ବିଲ ଆପଣ କଥାକୁ ବାହାରନ୍ତୁ ନାହିଁ ମୁଁ କହୁଛି ଆପଣ କଥାକୁ ଅନ୍ୟ ଫାଇଭ୍ ଷ୍ଟାର୍ ହୋଟେଲର ଦାୟିତ୍ୱ ସେମାନେ ନେବେ ଆପଣ ଆପଣଙ୍କ ଦାୟିତ୍ୱ କରିଛନ୍ତି ବେକାରିଆ କଥାବାର୍ତ୍ତା କରୁଛନ୍ତି ମୋ କଥାଟା ଶୁଣୁନାହାନ୍ତି କି ଅର୍ଡର ଅର୍ଡର ଅଭିଯୁକ୍ତ ବହୁତ ଆଲତୁ ଫାଲତୁ ଗପୁଛନ୍ତି ନା ସାର୍ ଶୁଣନ୍ତୁ ଆପଣ ଏଇ କଥାବାର୍ତ୍ତା କରନ୍ତୁ ନା ସାର୍ ଆପଣ ମୁଁ କହୁଛି ଆପଣ ଯାହା ପଚାରୁଛନ୍ତି ଆପଣ କରିନାହାନ୍ତି ଫାଇଭ୍ ଷ୍ଟାର୍ ହୋଟେଲ ଯାଆନ୍ତୁ ବୋଲି ଆପଣ କହିପାରିବେନି ଆପଣ ଯଦି ଖାଇବାର ବ୍ୟବସ୍ଥା କରିଛନ୍ତି ଆପଣ ଯଦି ଖାଇବାର ବ୍ୟବସ୍ଥା କରିଛନ୍ତି ତାହେଲେ ଶୌଚର ବ୍ୟବସ୍ଥା ମଧ୍ୟ କରିବେ ମାନେ ମୋର କ'ଣ ତମେ ସେଇଠି ଖାଇକି ସେଇଠି ଯିବ ନା ସେ କଥା ନୁହଁ ମୋ କଥାଟା ଶୁଣ ମୁଁ କହିବାର ଉଦ୍ଦେଶ୍ୟଟା ହେଉଛି ଯେ ମୁଁ କାହିଁକି କରିନାହିଁ ସେଇଟା ମୋତେ ପଚାରିଲେ ସିନା ମୁଁ କହିବି ଓକେ କାହିଁକି କରିନାହୁଁ କୁହ ଆମେ ରାତିରେ ଯେତେବେଳେ 75-50 ବସ୍ ଲାଗୁଛି ତ ଆମେ ସିନା ଖାଲି ବସ୍ ପାସେଞ୍ଜରଙ୍କୁ ସିନା ଆମେ ମାଲିକଙ୍କ ସହିତ କଥାବାର୍ତ୍ତା କରି ଡାକୁଛୁ ଯେଉଁ ଟୋକା ଯାକ ଯାଉଛନ୍ତି ଭୁବନେଶ୍ୱର ଯାଉଛନ୍ତି କଟକ ସିଏ ଜାଣିଛନ୍ତି ଏଇଠି ବହୁତ ବସ୍ ଲାଗୁଛି ବହୁତ ଲୋକ ଏଇଠି ଖାଉଛନ୍ତି ଏଇଠି ବହୁତ ପ୍ରକାର ଅଲଗା ସୁବିଧା ଅଛି ସେଇଥିପାଇଁ ଟୋକା ଗାଡ଼ି ଗୁଡ଼ା ବି ସେଇଠି ମୋର ଲାଗୁଛି ଗୋଟେ ବୁଝନ୍ତୁ କଥା ଯଦି ମୁଁ ସବୁ ଗୁଡ଼ାକୁ ଘର ଭିତରେ ସୁବିଧା କରିଦେବି ସେଠି ଟୋକା ଗାଡ଼ି ମୋର ଲାଗିବନି ଆମେ ବେପାର କରୁଛୁ ଆଜ୍ଞା ବେପାରିବୁ ତ ପାର ବେପାର ସେଗୁଡ଼ା ବି ଆପଣ ବୁଝିବେ ଏ କଥାକୁ ବି ନୋଟ୍ କରାଯାଉ ଆମର ବିଜନେସ୍ ଦରକାର ଆଜ୍ଞା ଟଙ୍କାଟା ଆମେ ଇନଭେଷ୍ଟ କରୁଛେ ଫୋପାଡ଼ିଛୁ ମାର୍କେଟରୁ ତାକୁ ଆମେ କଲେକ୍ଟ କରିବାର ଅଛି ଆଜ୍ଞା ଠିକ୍ ଅଛି ଏ କଥାକୁ ବି ନଜରଅନ୍ଦାଜ କରାଯାଉ ଏବଂ ଆପଣଙ୍କ ନାଁରେ ଆଉ କିଛି ଅଭିଯୋଗ ଅଛି ସେ ଅଭିଯୋଗ ବିଷୟରେ ଆମେ କଥା ହେବା ଆମେ ଅଦାଲତଠୁ ଟିକେ ବିରତି ମାଗିବା ଟିକେ ବିରତି ଦେଲେ ତାପରେ ଆମେ କାର୍ଯ୍ୟକ୍ରମ କରିବା ବର୍ତ୍ତମାନ ଅଦାଲତ କିଛି ସମୟ ପାଇଁ ବିରତି ନେଲେ ବର୍ତ୍ତମାନ ଅଦାଲତର କାର୍ଯ୍ୟକ୍ରମ ପୁନର୍ବାର ଚାଲୁ ରଖାଯାଉ ଆଜିର ଅଭିଯୁକ୍ତ ବିକ୍ରମ ଦାସ ଢାବା ମାଲିକ ଲୋକମାନଙ୍କୁ ନିମ୍ନମାନର ଖାଇବା ଦେଉଛନ୍ତି ତା ସାଙ୍ଗରେ ତା ବାଦ ବି ଭିଡ଼ ଲାଗୁଛି ସେଇଟା କୁହନ୍ତୁ ନିମ୍ନମାନର ଖାଇବା ଦେଉଛନ୍ତି ତା ବାଦ ବି 75 ବସ୍ ଲାଗୁଛି 200 ଖଣ୍ଡ ମୋର ସେଠି ଲାଗୁଛି ବୋଲେରୋ ଯେତିକି ଫ୍ୟାମିଲି ଲୋକ ଯିବେ ସମସ୍ତଙ୍କ ଗାଡ଼ି ଦେଉଛନ୍ତି କାରଣ ମୁଁ ଖରାପ ଖାଇବା ଦେଉଛି ସେଟା ବି ଲେଖନ୍ତୁ ନୋଟ୍ କରନ୍ତୁ ଶାନ୍ତ ଅଭିଯୁକ୍ତଙ୍କୁ ଯେତିକି ପଚରା ଯାଉଛି ନା ସାର୍ ମୁଁ ବୁଝୁଛି ସାର୍ ମୁଁ ଅସମ୍ମାନ କରିବା ନେଇ କାହିଁକି ଚାହୁଁନି ଯଦି ଆପଣ ଏକୁଟିଆ କହିକି ମୋତେ ଚୋର କହିବେ ମୋର କିଛି ଆପତ୍ତି ନାହିଁ ଆପଣ ଆପଣଙ୍କୁ କହିବାକୁ ଦିଆଯିବ ଆପଣଙ୍କୁ ଯେତିକି ପଚରା ଯିବ ଆପଣ ସେତିକି କହିବେ ଆଜ୍ଞା ତାପରେ ଆପଣଙ୍କ ନାଁରେ ଆଉ ଗୋଟେ ବଡ଼ ଅଭିଯୋଗ ଅଛି ସେ ଅଭିଯୋଗଟି ହେଲା ଆପଣଙ୍କ ଢାବାରେ ଆପଣ ଶିଶୁ ଶ୍ରମିକମାନଙ୍କୁ ରଖନ୍ତି ଏବଂ ନିର୍ଯାତନା ଦିଅନ୍ତି ଏକଥା ସତ ଏକଥା ସତ କି କହିବି ସେଇଟା କହିବ ନା କହିବ ବୋଲି କହିବ ନା ମୁଁ କହିବି ନା ମୋର କାମ କହିଲେ ଆଉ ସଦୁଛ ନ କହିଲେ ମୁଁ କହୁଛ କାହିଁ କହୁନ ସତ ମାନେ କ'ଣ ଏକଥା କୁହ ବୋଲି ହଁ ଏବେ କୁହ ବିକ୍ରମ ବାବୁ କଷ୍ଟମର ସାଟିସ୍ଫିକେସନ ଇଜ୍ ମାଇ ମୋଟୋ ମୋ ଦୋକାନକୁ ଆସୁଥିବା ଗୋଟେ ଗ୍ରାହକ ଆସିଲା ଗଲା ଖୁସି ହେଇକି ଯାଉ ନହେଲେ କାଲିକି ସେ ମୋ ପାଖକୁ ଆସିବନି ସେଥିପାଇଁ ଆପଣଙ୍କୁ ଅନ୍ୟାୟ ଯଦି ତାର ଅଣ୍ଡା ତଡ଼କା ଦରକାର ଡବଲ ଅଣ୍ଡା ତଡ଼କା ଦିଆଯିବ ଯଦି ଚାହା ମାଗିଲା ମଲେଇ ମାରିକି ଦେବି ମଦ ମାଗିଲା କି ବ୍ରାଣ୍ଡ ପିଇବୁ ବେ ତୁ କାରଣ କଷ୍ଟମର ସାଟିସ୍ଫିକେସନ ଇଜ୍ ମାଇ ମୋଟୋ ୟୋର ଅନର୍ ଏ କଥାକୁ ନୋଟ୍ କରାଯାଉ ମୋ ରଙ୍ଗିଲା ଢାବାର ଫାଉଣ୍ଡେସନ ଲାଇନ୍
दारु दारी दादागिरी तीनटा जाक जदि नथिबो से ढाबा नुओ ए कथा मध्ये नोट करा जाऊ जे जो जिनसर अनुमति नाही जो जिनस पई आम आईन आम शासन आम समाज स्वीकृति दउनी से जिनस को से सेठी समाज स्वीकृति दउनी राति नओ परे जहा को छुईबे जो जगार कहतु छुई देवे मद पीथिव मद तो अनुमति नाही मद बिकुचंदी किमिति मद पिउचंदी किमिति ता माने जहार पैसा अछि 3 लाख टका देकि लाइसेंस नबो सीए मद दुकान टे खोली पारिबो मु गरीब बापार पुओ मो पाखरे पैसा नाही लाइसेंस आनी परिमिनि मद बिकि परिमिनि बिकिबी मु विक्रम बाबू से कथा ठीक अछि छोटो छोटो चपलमती बालक से माने काम करूचंती आपण कर बालक को मद मद मु देई नै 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 ताकु आपण अत्याचार करचंती जो माने आपण ढाबारे कर्मचारी काम कर दिने दिने अत्याचार करना दि बोस गोटे कहि दबो ता जीव टाणी आनीबी पुओ भलिया रखि छी मु पुओ भलिया रखछन गरखत पाठो पढिबे नै बाप मा कहबो स्कूल को जाउ छी पाठो पढना लुचुची बरकोली गछ चौडची या घर सिलोटा भांगु छी हे तू नै जाबे विक्रम तो पाखर रखिबु मु भारी रागी मोर पाखर रहबो आइन श्रृंखला रहबो ता बापा हरु मासु 300 400 टका पाइला बस तबे योर ऑनर 5 वर्ष तळे निवास साहू ओरफ टुटु से बालकटी को निर्यातना देई ये जंत्रणा देई ताको तांको ढाबारु बाहर कर देथिले मो अनुमति मागि छ आ गया टोटल मिछ मिछ टोटल मिछ की सत ताहा सीधा सळक जणा पड़ी जीव ताकंदु मो अदालत को अनुमति मागु छी निवास साहू और टुटू को अदालत को डाकिबा पई से कोन आछे इ निवास साहू को अदालत को डका जाऊ निवास साहू और टुटू हाजिर हो हाजिर हो हाजिर हो निवास के कहल निवास के हम गा पाकर सर से अच्छा तो ना निवास रे बे टुटू टुटू तो रे तू एडा बटालु ना तुबरा यात्रा पटर पर चले मत तमना निवास साहू टुटू डाको ना आगे तमे एंको ढाबा रे काम करथिलो रंगीला ढाबा रे हां 4-5 वर्ष चले से एडा अति ओकडा लोक रे आगे कोन करिची सीधा सळक विचारपति को सामना रे कुहो आगे आगे मु तंगो ढाबा रे काम करे करूथिली एबे तो यात्रा पटर जाई थिलबे रुंतु तमे करूथुल काम मते भाजो रगुज कोन बे ता पुओ बलिया रखि दिले मु तंगो आगे पुओ को जिमिति रखंदी उत्तर अनुमति छाँच खराब मु कोन खाइबानी मोटा कर देबी आमो मेट्रियन त सेतिले ना कोन आउ ऑर्डर ऑर्डर भाषा संयत करंतु अभिजुक्त बसंतु आपण थे भी ओखाडुआ पकाडुआ काई मते कहूची नाही रुंतु टुटू भाषा कोई छी बाबू उखरी उडेबी रे पुओ तुमा त भाषा को बे ढाबा आपण चुप रुंतु चुप रुंतु निवास साहू तुमर अभिजोग व्यक्त कर तुमर अभिजोग को तम संगरे कोन अन्याय हिची कोन अत्याचार हिची एडी सीधा सळक कुओ एडा कोन गाई छी ना कोन हिची सेटा कुओ गाई छी राते 3টার ওটা বস লাগিলা মু যদি ছোট প্লেটে শুই পড়িছি মতে উঠে দাম তো বাপারে উঠু টিকে খাইয়া দে দে গোটা গইটা মার দিলে মতে লোক যা কাম কর মু আগে উঠি কি যাওতিলে ঘুমে ঘুমে গলাল পুনি ছুটি পইনি জনক প্লেটটা গলি পইলা তেনু এ বাবু কোন ক ক সেটু কোন হলা কইবু তোতে যাহা বি করতিনি ন্যায় রে করছিনা অন্যায় রে করছিস সে বাবু বি কইবে এড়ে আখিরে কেন নউছ তু কহবে মু আখি বুঝুছি ক তু তুমি ভুল করনি যাহা কইবা কথা কুহ সফা সফা কুহ से जो आम्पलेट करती अंडा भुजिया से ताड़िया से चांचर मत गरम पा कर मुह को ताटी दिला योर ऑनर एक कथा को नोट करा जाऊ एवं तांकर डाक्तरी सर्टिफिकेट आम पाखे डिपोजिट हो सारी मुह प्राय अधा अधि पड़ जाए आज की 5 वर्ष है से भल हो कौन सी गालुआ स्टिकर भाया नागिजी एड़िकी मुहर अध 90% खाई सारे 90% ठीक अच्छे टुटू बाबू आप बसंतु जा कुकर नगे आस देखियो भाई एबे आपण कोंतु सेपटे नै विक्रम बाबू सुन सुन विक्रम बाबू डॉक्टरी सर्टिफिकेट बसंतु सर आपण भी अछन आपण भी अछन मते कथा को ता बाप आज्ञा 400 टका नै हम आसु दर मानु छी केते 400 टका 400 टका नै 400 टका दर मारे काम करू 5 वर्ष तळे 400 माने वर्तमान 40000 केते वर्तमान 40000 सन समान अच्छा मोर व्यापार टाइम दा सर दे सुनु 3टा बेल दीटा अढ़ेटा बेलू ढाबा बेपार के मोर बस लगला बेलू तो सही समय निद आसो ते मुझे डाकिल बापारे उधे जाए बस आसला जाकि गोटे दामिका बाबू आम से तहसिलदार अच्छे स्त्री गोटे शाढ़ी पिंधे आज 8-9 हजार टाँह
ଡାଲି ଥାଳିଆଟା ନେଲା ତୁ ଉପରକୁ କାଇଁ ଚାହିଁ ଚାଲିବୁ ବେ ସିଧା ଗଲା ତାଙ୍କ ମୁହଁ ସିଧାରେ କୁଟିଲା ଟୋଟାଲି ଶାଢ଼ୀଟା ଯାକ ଡାଲି ସିଏ ହେ ବିକ୍ରମ କ'ଣ କଲାରେ ଇଏ ଟୋକା ମୋ ଦୁଇ ହାତ ଜଳିଗଲା ଆଉ ମୁଁ ଭାରି ରାଗି ସେ ଗରମ ପାଣି ଗରମ କରି ତା ତା ନାଗି ଟାଇମ୍ ନେଉଥିଲି ମୁଁ ପାଣି ଗରମ କରି ଛାଟୁଥିଲି ଆଉ ସେଇଟା କ'ଣ ଥିଲା କ'ଣ ତା ଗୋଡ଼ ହାତ ବିନ୍ଧୁଥିଲା ନା କ'ଣ ପାଣି ସେ ଗରମ ତେଲ ଉଡ଼ା ଥିଲା ସେଇଟା ପାମ୍ପଡ଼ ଛାଣ ସେଇଟାକୁ ଛାଟିଦେଲି ରାଗି ହେ ଏତିକି ଯାଇଛି ବିକ୍ରମ ବାବୁ ତାକୁ ଛାଡନ୍ତୁ ଆପଣ ଯୋଉ ଚେୟାରରେ ବସନ୍ତି ଯୋଉ ଟେବୁଲରେ ଆପଣଙ୍କର କ୍ୟାସ୍ ବାକ୍ସ ଆପଣ ସ୍ନେହ ଶ୍ରଦ୍ଧାରେ ଏଇ କଥା କରୁ କରୁ ଘଟିଗଲା ଦୁର୍ଘଟଣା କିନ୍ତୁ ଆପଣଙ୍କ ଚେୟାର ତଳେ ବା ଟେବୁଲ ତଳେ ପ୍ରାୟ ସମୟରେ ଭୁଜାଲି କାଠ ଫାଳିଆ ଏବଂ ମୋଟରସାଇକେଲ ଚେନ୍ ଏଇଭଳିଆ ଜିନିଷ କାହିଁକି ହକି ଷ୍ଟିକ୍ ହଁ କରେକ୍ଟ ହକି ଷ୍ଟିକ୍ ତ ଏସବୁ କାହିଁକି ରହିଥାଏ କୁକୁର ପିଟିବାଳେ କୁକୁର ଫୁକୁର ପ୍ରାୟ ଟାଇମ୍ ପଳେଇ ଆସନ୍ତି ଲୋକ ଖାଉଥିବେ କୁକୁର ଭଳିଆ କ'ଣ କରିବେ କୁକୁର ପିଟିବା ପାଇଁ ଭୁଜାଲି ରଖିଛନ୍ତି କାଠ ଫାଳିଆଟା ଭୁଜାଲି ଭୁଜାଲି ସେ ଲୋକାଲ ଟୋକା ଦାଦାଗିରି କରିବେ ବେଳେବେଳେ ଆସିବେ ଟୋକା ପେଟ ପେଟ ମଦ ପିଇଦେବେ ମୋତେ ମୋ ମା ଭଉଣୀ ନେଇକି ସୋଦିବେ ଆଉ ମୁଁ ଛାଡ଼ିଦେବି ହାଣି ଦେଇଥିଲି ଥରେ ଜଣକୁ ସେ ପା କେସ୍ ବାସ୍ ହେଲା ମୋ ଢାବା 6 ମାସ ଖଣ୍ଡେ ପୁରା ବନ୍ଦ ହେଇଯାଇଥିଲା ପୁଣି ଚାଲିଲା ୟୋର୍ ଅନର୍ ଏକଥା ନୋଟ୍ କରାଯାଉ ମଦ ପିଇକି ଆଜ୍ଞା ମୋ ମା ଭଉଣୀ ନେଇଯିବେ ମୁଁ ଛାଡ଼ିଦେବି ଆଜ୍ଞା ଏକଥା ନୋଟ୍ କରାଯାଉ ଯେ ତାଙ୍କ ପାଖରେ କିଛି ମାରଣାସ୍ତ୍ର ରହେ ବାଧ୍ୟ ଏବଂ ମାରଣାସ୍ତ୍ର ବ୍ୟବହାର ସିଏ କୋଉ ପ୍ରକାର କରୁଥିବେ ଅଭିଯୋଗ ଗୁଡ଼ିରୁ ସ୍ପଷ୍ଟ ହେଇଯାଏ ଆପଣ ଶୁଣୁନାହାନ୍ତି କାହିଁକି କଥାଟା କହିଲେ ନ୍ୟାସନାଲ ହାଇୱେ ସାଇଟ୍ରେ ଆପଣ ଢାବାଟେ କରିବେ ମାନେ ଆପଣଙ୍କୁ ନିଜର ପ୍ରତିରକ୍ଷା ପାଇଁ ନିଜର ସୁରକ୍ଷା ପାଇଁ ରଖିବାକୁ ପଡ଼ିବ ଠିକ୍ ଅଛି ଆମେ ଆପଣଙ୍କ କଥା ଆଉ କିଛି ଶୁଣିବା ହଁ ଏବଂ ଏଇଠି ଗୋଟେ ବିରତି ମାଗିବି ବିରତି ପାଇଁ ଅନୁମତି ମାଗିବି ତାପରେ ଅଭିଯୋଗ ଆପଣ କରିଦେବେ ମୋ କଥା ଗୋଟେ ଶୁଣିବେନି ଆଜ୍ଞା ଆଜି ଆପଣଙ୍କ ଏରିଆକୁ ଆସିଛି ଆପଣା ଗଲି ମେ କୁଟା ସାର ଆପଣ ଯାହା କରିବା କଥା କରୁ ବାନ୍ଧଲ ବାନ୍ଧ ମାରିଦେବେ କ'ଣ ଡୋ ମାରିଦେବେ ବର୍ତ୍ତମାନ କିଛି ସମୟ ବିରତି ପାଇଁ ଅଦାଲତକୁ ଅନୁମତି ଦିଆ ମାନ୍ୟବର ବିଚାରପତି ମହାଶୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ରଙ୍ଗିଲା ଢାବାର ମାଲିକ ବିକ୍ରମ ଦାସ ଇଏ ଜଣେ ଚମତ୍କାର ଜାଦୁକର ଯେଉଁ ଜାଦୁ ଭାରତବର୍ଷର ବଡ଼ ବଡ଼ ଜାଦୁକରମାନେ କରିପାରନ୍ତିନି ସେ ଜାଦୁ ଇଏ କରିପାରନ୍ତି ଅଣ୍ଡା କହିଲେ ମୁଁ ବି ଜାଣିଲି ଦୁଇଟା ଅଣ୍ଡାକୁ ଆପଣ ଗୋଟାଏ ମୁହୂର୍ତ୍ତରେ 6ଟା ଅଣ୍ଡା କରିଦିଅନ୍ତି 10 କାର୍ଟୁନ୍ ଅଣ୍ଡା କିଣନ୍ତି କିନ୍ତୁ 60 କାର୍ଟୁନ୍ ଅଣ୍ଡା ବିକନ୍ତି ସେ ଜାଦୁର ରହସ୍ୟ କ'ଣ ଅଦାଲତ ଡିଟେଲ୍ସ ନେଇକି ଡାକିଛନ୍ତି ମୋତେ ନା ଆକ୍ଚୁଆଲି କ'ଣ ଭିଡ଼ବାର ଟାଇମ୍ରେ ଯେମିତି ହୁଏ ଯେଉଁ ଡବଲ ଅଣ୍ଡା ତଡ଼କା ମାଗି ଦିଅନ୍ତିନି କି ଆମର ଆଉ କ'ଣ ଜଣକା ପିଛା ଥର ଥର ଢାପ ମାନେ ତଡ଼କା ହୁଏ ତେଣୁ ଆମେ କ'ଣ କରୁ ଗ୍ରସ୍ ଗ୍ରସ୍ ମାନେ ଗ୍ରସ୍ 12 ଜଣଙ୍କର ଖଣ୍ଡେ ପଡ଼ିବ ଗୋଟେ ଜାଗାରେ ଏକକାଳୀନ ଏକକାଳୀନ 6ଟା ଅଣ୍ଡା ପକେଇଦେଲି ଟୋଟାଲ ଘାଣ୍ଟି ଦିଆଗଲା ମାନେ 12 ଜଣଙ୍କ ତଡ଼କାରେ 6ଟା ଅଣ୍ଡା ମିଶିଗଲା ତା ମାନେ ସମସ୍ତଙ୍କୁ ଲାଗିଲା ଯେ ଡବଲ ଅଣ୍ଡାର ଫ୍ଲେଭର କିନ୍ତୁ ମୋର ପଡ଼ିଲା କେତେଟା 6ଟା ମାନେ ହିସାବରେ 12ଟା ଢାବ ତଡ଼କାରେ କେତେଟା ପଡ଼ିବା କଥା 24ଟା କେତେ ଆପଣ କେତେ କହିଲେ 2 କି କେତେ କହିଲେ 6 ଏଇଟା ମୁଁ କହିଲି 2-8 ମନ୍ତ୍ରଟା ମୋର ୟୋର୍ ଅନର୍ ଏ କଥା ନୋଟ୍ କରାଯାଉ ନା ନା ସେଇଆ ବ୍ୟବସାୟରେ ଠକିବାର ଇଏ ଗୋଟେ ପ୍ରକ୍ରିୟା ଲୋକମାନେ ଭୋକରେ ଅଛନ୍ତି ଖାଇବାକୁ ଆସିଛନ୍ତି ବିଶ୍ୱାସ କରୁଛନ୍ତି ଯେ ସେ 2ଟା ଅଣ୍ଡା ଦେଉଛନ୍ତି ବୋଲି ବଡ଼ ପାଟିରେ ଚିତ୍କାର କରୁଛନ୍ତି ଡବଲ ଅଣ୍ଡା ତଡ଼କା ଦିଅ କିନ୍ତୁ ଦେଲା ବେଳକୁ ଗୋଟାଏ ଅଣ୍ଡାର ଅଧା ଦେଉଛନ୍ତି କଥାଟା ବୁଝନ୍ତୁ ଅଣ୍ଡା ଗୁଡ଼ା ବର୍ତ୍ତମାନ ରେଟ୍ ହେଲାଣି 4 ଟଙ୍କା ନା ସେଇ 12 ଟଙ୍କା ଦେଉଥିଲେ ଏବେ 15 ଟଙ୍କା ମୁଁ କରିଛି 3 ଟଙ୍କା ବଢ଼ିଛି କେମିତି ମୁଁ 2ଟା ଅଣ୍ଡା ବଢ଼େଇଦେବି 8 ଟଙ୍କା କେମିତି ବଢ଼େଇଦେବି ତେଣୁ ସେଇ ଭିତରେ ଆମକୁ ଖେଳ କରିବାର ଅଛି ଭାଇ ତମେ ଖାଇଲ ଭାଇ ତଡ଼କା କେମିତି ଲାଗୁଛି ୱଣ୍ଡରଫୁଲ ଟିକେ ଖଟା ସେ ଟମାଟୋ ସସ୍ କିନ୍ତୁ ଅଣ୍ଡା ପରଫେକ୍ଟ ସରିଲା ତମ ତୁଣ୍ଡକୁ ଯିବା 2ଟା ଅଣ୍ଡା ଖାଇଛନ୍ତି ତମେ କ'ଣ ସ୍ୱର୍ଗକୁ ପଳେଇବ ନା ମୁଁ 3 ଟଙ୍କା ଅଧିକା ନେଇକି ଗୋଟେ ଯାଇକି ବିଲ୍ଡିଂ କରିଦେବି ସେଇଠି ଆଚ୍ଛା ଠିକ୍ ଅଛି ବେପାରରେ ଛୋଟ ମୋଟ କଥାକୁ ଧରନ୍ତିନି ଆଜ୍ଞା ବିକ୍ରମ ବାବୁ ଆପଣଙ୍କ କଥାକୁ ଆମେ ଶୁଣିଲୁ ଅଭିଯୋଗ କହିଲେ ନା 3 ଟଙ୍କା ଲାଗି ଗୋଟେ ଆପଣ 2,000-2,500 ଲୋକ ଖାଉଛନ୍ତି ଦୈନିକ ତାହେଲେ ଆପଣ କେତେ ପଇସା ଜଣଙ୍କ ପାଖରୁ ଯଦି 5 ପଇସା ବି ନିଆଯାଏ ତାହେଲେ 2,500 ଲୋକଙ୍କୁ ଆପଣ କେତେ ଟଙ୍କା ନେଲେ 600 କୋଟି ଖାଉଛନ୍ତି ସେମାନଙ୍କ କଥା ଟିକେ ଆପଣ ନାଇଁ ଆପଣ ଅନ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁନି ଆପଣଙ୍କୁ ଯେତିକି ପଚରା ଯାଉଛି ସେତିକି କୁହନ୍ତୁ ଆଚ୍ଛା ଆଉ ଗୋଟେ କଥା ଆପଣଙ୍କର ସେଠି ବସ୍ ରହିବା ପାଇଁ ଜାଗା ନାହିଁ 60-70 ବସ୍ ଆପଣ ଖୁନ୍ଦି ଖାନ୍ଦି ରଖୁଛନ୍ତି ଗୋଟାଏ ବସ୍ର ଲୋକ ଓହ୍ଲେଇଲା ବେଳକୁ ଲାଗୁଛି ସେ ଯେମିତି ଆଉ ଗୋଟେ ବସ୍ରୁ ଓହ୍ଲଉଛନ୍ତି ବେଳେବେଳେ ହେଇଯାଏ ମାନେ ବାରିପଦା ବସ୍ ବାରିପଦା ବସ୍ ଚଢିକି ପଳେଇଥିବେ ପାଠ ସାଠ ନ ପଡ଼ିଲେ ହବ ନା ବସ୍ ଆଗର ତ ଲେଖାଇଛି ଏଇଟା ଭୁବନେଶ୍ୱର ଯିବ କଟକ ଭୁବନେଶ୍ୱର ଭାଇଆ ନଖରା ଲେଖାଇଛି ତମ ଆଖିର କଣ୍ଟା ବଢାଇ ତମେ ବାରିପଦା ଭଦ୍ରକ ଲେଖାଇ ସେଟା ଚଢ଼ିଯିବ ଏଥିରେ ଅବସ୍ଥା ସେମାନେ ଯେତିକି ଭୋଗୁଛନ୍ତି ଆଉ କିଛି ଦୁରାବସ୍ଥା ତାଙ୍କର ହଉଛି ଯେମିତିକି ବସ୍ ଛାଡ଼ିଲା ପରେ ଅଲଗା ଅଲଗା ବସ୍ରେ ଚାଲିଗଲେ ସେ ଗୋଟେ ପ୍ରୋବ୍ଲେମ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ସେଠି ସୁରକ୍ଷା ନାହିଁ ବସ୍ ଛାଡ଼ିଦେଲା ପରେ ସେମାନେ ଦେଖୁଛନ୍ତି ତାଙ୍କର ଆଟାଚ୍ ନାହିଁ ବ୍ୟାଗ୍ ନାହିଁ ଏସବୁ ଚୋରି ହେଉଛି ଆପଣ ସୁରକ୍ଷାକର୍ମୀ ନିୟୋଜନ କରିନାହାନ୍ତି ଏବଂ ବସ୍ ରହିବାର ପାର୍କିଂ ପ୍ଲେସ୍ କରିନାହାନ୍ତି ଢାବା ଭିତରୁ ଚୋରି ହେଲେ ଦାୟିତ୍ୱ ମୋର
ଆପଣଙ୍କର ସୁନାହାର ଚୋରି ହେଲେ ମୁଁ ଦେବି। ତମେ ବସ୍ ବାଲା ତମର ବସ୍ର ବସ୍ରେ ଚୋରି କରିଦେବ, ମୁଁ କ'ଣ କରିବି? ଗୋଟେ ଗୋଟେ ସ୍ତ୍ରୀ ଲୋକ ଆସିଥିବ ସୁନା ଚୋରି ପିନ୍ଧିକି, ହାତଟା କାହିଁକି ବଦାକୁ ଦେଇଛ ତମେ? ସେ ଆର ବସ୍ରୁ କେତେ ଟାଣି ଦେଲା, ମୁଁ କ'ଣ କରିବି? ଏଇମିତି ହୁଏ। ୟୋର୍ ଅନର୍, ବିକ୍ରମ ଦାସଙ୍କ ସବୁ କଥା ତାଙ୍କଠୁ ସିଧାସଳଖ ଶୁଣିଲୁ, ସବୁ ଅଭିଯୋଗ ମୁଁ ତାଙ୍କ ଆଗରେ ଉପସ୍ଥାପନା କଲି, ଏବଂ ଏବେ ଆମର ଦାୟିତ୍ୱ ହେଲା ଆମେ ଅଦାଲତ କ'ଣ ଦଣ୍ଡ ଦେଉଛି, କ'ଣ ଦଣ୍ଡବିଧାନ କରୁଛି ତାହା ଜାଣିବା। ମାନ୍ୟବର ଅଦାଲତଙ୍କୁ ମୁଁ ବି ଗୋଟେ ଅନୁରୋଧ କରୁଛି ଆଜ୍ଞା, ଯେଉଁଗୁଡ଼ା ମୁଁ ଭାରି ପ୍ରାକ୍ଟିକାଲ ମୁଁ କହିଛି, ଯେଉଁଗୁଡ଼ା ସତ ମୁଁ ଆଜ୍ଞା କହିଛି, ଯେ ସେଠି ନ୍ୟାସନାଲ ହାଇୱେ ସାଇଟ୍ରେ ବିକ୍ରମ ଦାସଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ଅଭିଯୋଗ ଗୁଡ଼ିକ ଅତୀବ ଗୁରୁତର। ତାଙ୍କ ଅଭିଯୁକ୍ତ ଯେଉଁ ଉତ୍ତର ସବୁ ଦେଲେ ତାହା ଅଦାଲତଙ୍କୁ ସନ୍ତୁଷ୍ଟ କରିପାରିନାହିଁ, ତେଣୁ ସେ ଦଣ୍ଡ ପାଇବା ଯୋଗ୍ୟ ବୋଲି ଅଦାଲତ ଅନୁଭବ କରୁଛି। ତା ପୂର୍ବରୁ ଅଦାଲତ ତାଙ୍କୁ କେତେକ ପରାମର୍ଶ ଦେଉଛି। ପ୍ରଥମେ ସେ ଶିଶୁ ଶ୍ରମିକମାନଙ୍କୁ ଖଟେଇବା ବନ୍ଦ କରନ୍ତୁ, ମଦ ବିକିବା ବନ୍ଦ କରନ୍ତୁ କିମ୍ବା ମଦ ବିକିବା ପାଇଁ ଲାଇସେନ୍ସ ଆଣନ୍ତୁ, ଢାବା ପାଖରେ ପରିସ୍ରାଗାରର ବ୍ୟବସ୍ଥା କରନ୍ତୁ, ଲୋକମାନଙ୍କୁ ଠକିବା ବନ୍ଦ କରନ୍ତୁ ଏବଂ ସୁରକ୍ଷାକର୍ମୀର ବ୍ୟବସ୍ଥା କରନ୍ତୁ। ଏତଦ୍ ବ୍ୟତୀତ ଅଭିଯୁକ୍ତଙ୍କ ପାଇଁ ଗୋଟେ ଛୋଟ ଦଣ୍ଡର ବ୍ୟବସ୍ଥା କରାହେଉଛି। ସର୍ବସାଧାରଣରେ ବର୍ତ୍ତମାନ ସେ କାନ ଧରି ପାଞ୍ଚ ଥର ବସ୍ ଉଠୁଛନ୍ତି। ମୁଁ ଅପିଲ କରିବି ଏବଂ ନିଜ ଦୋଷ ପାଇଁ ଅନୁତାପ କରନ୍ତୁ, ମୁଁ ଅନୁତାପ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଜ୍ଞା ମୁଁ ଅପିଲ କରିବି ଉପର କୋର୍ଟରେ। ବିକ୍ରମ ବାବୁ ଆପଣ ଅପିଲ କରିପାରନ୍ତି, କିନ୍ତୁ ଜନତାଙ୍କ ଅଦାଲତରେ ଆପଣ ବର୍ତ୍ତମାନ ଦଣ୍ଡ ପାଇବେ, ଆସନ୍ତୁ। କ'ଣ କରିବି? ପାଞ୍ଚ ଥର କାନ ଧରି ବସ୍ ଉଠୁଛନ୍ତି, ସେଇଟା ମୁଁ କରିଦେବି। ସେ ପାଞ୍ଚ ଥର ମତେ କୋଡ଼ିଏ ଥର କହୁନାହାନ୍ତି, ମୋର ସେଟା ନାହିଁ, କିନ୍ତୁ ସତ କଥା ସେଇଟା ମୋର ଧରିଲେ, ଏଇଟା ଧରିଲେ ମୋର କିଛି ନାହିଁ, ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଜ୍ଞା ମୁଁ ସୁଧାରି ଦେବି, କିନ୍ତୁ ମତେ ଗୋଟେ ଲୋନ୍ ଆପ୍ଲାଏ ମୁଁ କରିଥିଲି ଆଜ୍ଞା, ମୁଁ ଚାହୁଁ 2 ଲକ୍ଷ ଟଙ୍କା ଲୋନ୍। ଆପଣ ପାଞ୍ଚ, ଶୁଣ, 2 ହେଲାଣି, ମାନେ ଶୁଣନ୍ତୁ, ମୁଁ ଆପ୍ଲାଏ କରିଥିନି 2 ଲକ୍ଷ ଟଙ୍କା, ସେଇଟା ଦେଉନାହାନ୍ତି ସାର୍, ସେଇଟା କରିଦେଲେ ମୁଁ ସତ କଥା କହୁଛି 3-4 ହେଲା 5, ସେଇଟା ଲୋନ୍ ମିଳିଗଲେ ମୋର ଆଉ କିଛି। ଆଶା କରୁଛି ଅନ୍ୟାନ୍ୟ ଢାବା ମାଲିକମାନେ ଏଥିରୁ ଶିକ୍ଷା ଗ୍ରହଣ କରିବେ, ଏକଥା ଅଦାଲତ ଆଶା କରନ୍ତି। ଆଜି ପାଇଁ ଅଦାଲତ କାର୍ଯ୍ୟକ୍ରମ ଏଇଠାରେ ସ୍ଥଗିତ ହେଲା। ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ, କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି, ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୁରେଇବା, ନୋଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲାଛୁଆଙ୍କୁ ପାଠ ପଢ଼େଇକି ଘରେ 2-3 ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ, ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର। ଆରେ ସାଙ୍ଗ, ତୁ ମିଛ କହୁନୁ ତ? ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।